ଅଜଣା ରୋଗ ଛଡ଼େଇ ନେଇଛି ପାଞ୍ଚ ବର୍ଷର ଶିଶୁ ଆୟୁଷ ମୁହଁରୁ ହସ। ନା କଥା କହିପାରୁଛି ନା ମନ ଖୋଲି ହସିପାରୁଛି। ହସିବା ଯେମିତି ତା ପାଇଁ ମନା, ସବୁକିଛି ଛଡ଼ାଇ ନେଇଛି ଅଜଣା ରୋଗ। ଗଞ୍ଜାମ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଥିଲା ଏଭଳି ଏକ ଅଭାବନୀୟ ଦୃଶ୍ୟ। ଧରାକୋଟ ବ୍ଲକ ଅନ୍ତର୍ଗତ ଝାଡ଼ବନ୍ଧ ଗାଁର କୃଷ୍ଣଚନ୍ଦ୍ର ସେଠୀଙ୍କ ପାଞ୍ଚ ବର୍ଷର ପୁଅ ଆୟୁଷ ଜନ୍ମରୁ ଆଜି ପର୍ଯ୍ୟନ୍ତ ଅଜଣା ରୋଗରେ ଆକ୍ରାନ୍ତ। ଘରେ ଯାହା କିଛି ସମ୍ବଳ ଥିଲା ତାକୁ ବିକ୍ରି ବଟା କରି ପରିବାର ଲୋକେ ଚିକିତ୍ସା କରାଇଲେ, ହେଲେ ଏବେ ଆଉ ପୁଅର ଚିକିତ୍ସା ପାଇଁ ସମ୍ବଳ ନାହିଁ। ତେଣୁ ଚିକିତ୍ସା ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା କରିବାକୁ ପରିବାର ଲୋକେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଛନ୍ତି। ଆଜ୍ଞା, ସିଏ ଜନ୍ମରୁ ମିନ୍ଦି ଗାଁର, ମୁଁ ବାହାରି ପ୍ରାୟ ଜାଗାରେ ଦେଖିଲିଣି, ଯିଏ ଯେଉଁଠି କହେ ସେଇଠି ବି ନେଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ମୋ ପରିବାର, ଆମେ କ'ଣ ତାଙ୍କ ପରିବାରଠୁ ବାହାର କି? ବିଭିନ୍ନ ଗଣମାଧ୍ୟମରେ ଜଣେଇଲେଣି, ଆଜି ପର୍ଯ୍ୟନ୍ତ କିଏ ପଚାରିବାକୁ ହେଇ ନାହିଁ। ଆମେ ତ ବି ସେ ପରିବାର ଭିତରେ ଅଛୁ ନା। ଆଜ୍ଞା, ତାର ପ୍ରତି ମାସରେ 5-6 ହଜାର ଟଙ୍କା ଆଣିବା ଖାଇବା ଖର୍ଚ୍ଚ ଆସୁଛି। ତାର ମେଡ଼ିସିନ୍, ରେଗୁଲାର ମେଡ଼ିସିନ୍ ଦିଆହେଉଛି। ପ୍ରତି ମାସରେ 10-12 ହଜାରଟି ତା ପାଇଁ ବେଲେ ଲାଗୁଛି। ମୋର ମାଆ ବୁଢ଼ୀ ଗୋଟେ ଅଛି, ଝିଅ ଗୋଟେ ଅଛି, ଆମେ 2 ଲୋକ, ମୋର କମାଣି ନାହିଁ। ଏଇଠି ପର ବିଦେଶ ଯାଇକିରି ମୁଁ ଦାଦନ ଖଟୁଛି, ଗଲେ କମଉଛି, ଘରକୁ ଆସିଲି କିଛି ନାହିଁ, କି ବିଲ ବାଡ଼ି କି ଘର, ଖାଲି ଘର ଖଣ୍ଡୁଡ଼ି ଅଛି। ପୁଅର ଚିକିତ୍ସା ତ ଦୂରର କଥା, ବର୍ତ୍ତମାନ ତା ପାଇଁ ଖାଦ୍ୟ ଯୋଗାଇବା ମଧ୍ୟ ପରିବାର ଲୋକଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଆୟୁଷ ପାଇଁ ଏବେ ତରଳ ଖାଦ୍ୟର ଆବଶ୍ୟକ ପଡ଼ୁଛି, ଯାହା କିଣିବା ପାଇଁ ପରିବାର ଲୋକଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ସରକାରୀ ସହାୟତା ଲୋଡ଼ିଛନ୍ତି ପରିବାର। ପିଲା ଜନ୍ମରୁ ସେ ଚାଲିପାରୁନି, ବସିପାରୁନି, ଉଠିପାରୁନି, ତାକୁ ବହୁତ ଡାକ୍ତରଖାନା ଦେଖା ହେଲାଣି। ଆଉ ଓଲଡ଼ପୁର, ଭୁବନେଶ୍ୱର, ବରହମପୁର, ସୁନିଲାଗୁରା ସାର ଏବେ ଦେଖୁଛନ୍ତି। ଆଉ ବଡ଼ ମେଡ଼ିକାଲ ଆସ୍କା ମଦନରେ ସବୁଆଡ଼େ ଦେଖା ହେଲାଣି, ହେଲେ ପିଲା ଭଲ ହେଉନି, ସମୟ ଲାଗିବ କହୁଛନ୍ତି। କିଛି ପଇସାପତ୍ର ଅଭାବ ଅସୁବିଧା ଯୋଗୁଁ କୁଆଡ଼େ ଦେଖିପାରୁନି, ବାହାର ଦେଶ ଆଡ଼େ ନେଇଥାନ୍ତି। ହଁ, ପିଲା ଶୋଇକିରିଆ ରହୁଛି, ବସିପାରୁନି, କଠିନ ଖାଦ୍ୟ ଖାଇପାରୁନି, କ୍ଷୀର, ସାଲାକ୍ସ, ବିସ୍କୁଟ୍, ମାସକୁ 5-6 ହଜାର ଟଙ୍କା ଖର୍ଚ୍ଚ ତାମୁଳେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସାହାଯ୍ୟ କଲେ ପିଲା ନେଇ କୁଆଡ଼େ ଦେଖେଇଥାନ୍ତି। ସରକାର ଗରିବ ଲୋକଙ୍କ ପାଇଁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ସେ ସବୁ ଯୋଜନାରେ ଲାଭ ପାଇପାରୁନାହାନ୍ତି ଅନେକ ଗରିବ ଶ୍ରେଣୀର ଲୋକେ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।